ସମସ୍ତେ ଏଇ ଦେଶ ଭାଇ ମୁଁ ଅଛି ଗୁରୁ ମର ମର ଆମେ ଆସିଥିଲୁ ବର୍ତ୍ତମାନ ସେ ଝିଅର ଯେ ଫାଦର ଇନ୍ ଲ ତାଙ୍କ ହାତରେ ଆମେ ଡିଟେଲ୍ ଡିସ୍କସନ୍ କଲୁ ତାଙ୍କୁ ଆମେ କହିଛୁ ଖୁବ୍ ଶୀଘ୍ର ଯେଉଁ ସିଚୁଏସନ୍ ବର୍ତ୍ତମାନ ହେଇଛି କେମିତି ଏଇଟା ସଲ୍ଭ ହେବ ଆମେ କହିଛୁ ତାଙ୍କର ପୁଅ ସହିତ ସେ କଥାବାର୍ତ୍ତା ହେଇକି ସେ ଚେଷ୍ଟା କରନ୍ତି ସେ ଝିଅକୁ ନେଇକି କେଉଁଠି ଗୋଟେ ଭଡ଼ା ଭଡ଼ା କରି ରଖିବେ ବୋଲି ଆମେ ଡିସ୍କସନ୍ କଲୁ। ସୁମିତ କେଉଁଠି ଟ୍ରିଟମେଣ୍ଟ ହେଉଛି ବୋଲି କହୁଛନ୍ତି, ଏକ୍ଜାକ୍ଟ ଜଣେଇ ନାହାନ୍ତି ସେ ଆମକୁ। ଆମେ ସେଟା ଚେଷ୍ଟା କରୁଛୁ କେଉଁଠି ଅଛି, ଆମେ ଯେତେ ଶୀଘ୍ର ପାରୁଛୁ, ନା ନାଇଁ ଆମେ ଯେତେ ଶୀଘ୍ର ପାରିବୁ ଏଇଟା ଫାଇନାଲ୍ କରିବା ପାଇଁ ଚେଷ୍ଟା କରୁଛୁ।